ପିସି କଥା କ'ଣ କ'ଣ କହିଥିଲୁ? ପିସି ଖାଉଥିଲେ, ବିଧାୟକ ସଞ୍ଜୀବ ମଲ୍ଲିକ ପିସି ଖାଉଥିଲେ, ଯେବେଠାରୁ ଗୁଲମକି ହବି ବସିଛନ୍ତି ତେବେଠାରୁ ବନ୍ଦ ଅଛି। ଭାଇମାନେ ଭଦ୍ରକବାସୀରେ ଦୁଇଟା ଚେୟାରମ୍ୟାନ୍, ଗୋଟେ ବ୍ଲକ ଚେୟାରମ୍ୟାନ୍, ଗୋଟେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍। ବ୍ଲକ ଚେୟାରମ୍ୟାନ୍ ଯେଉଁ ପଞ୍ଚାୟତ ଚେୟାରମ୍ୟାନ୍ରେ ଆମର ବିଜେଡ଼ି ଚେୟାରମ୍ୟାନ୍ ଅଛନ୍ତି, ଏଠି ଗୁଲମକି ହବି ବସିଛନ୍ତି। ପିସି କଥା ଆମର ସଞ୍ଜୀବ ମଲ୍ଲିକ ବିଧାୟକ, ଆପଣ ଯଦି ପଞ୍ଚାୟତରେ କୌଣସି ଯଦି କାମ କରିବେ କଣ୍ଟ୍ରାକ୍ଟରି କାମ, 9% ପିସି ଦେବେ, ତ ବ୍ଲକ୍ରେ ଅଛି 9% କଟିବ। ସେ 9% କିଏ କରେଇଛି? ଏ ସଞ୍ଜୀବ ମଲ୍ଲିକ ବିଧାୟକ। ପଞ୍ଚାୟତରେ ଯିଏ ବି କାମ କରିକି ଆସୁଛନ୍ତି 9% ସମସ୍ତ ଜାଣିଛନ୍ତି, ବିଧାୟକ ଟିକେ ପଇସା ଦେଇକି ଟିକେଟ୍ ଆଣୁଛନ୍ତି। ଖାଲି ସଞ୍ଜୀବ ମଲ୍ଲିକ ନୁହେଁ, ଯିଏ ବି ବିଧାୟକ ହେବ ପଇସା ଦେଇକି ଆଣିବ, ଇଏ କିଛି ନୂଆ କଥା ନୁହେଁ, ସମସ୍ତେ ଜାଣିଛନ୍ତି।